କାହିଁକି ଏମିତି ବ୍ୟବହାର କରୁଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଓ ରବି ଦାସ? ରବିନନ୍ଦ ଅଶୋକ ବଳ ପରେ ଶାରଦା ନାୟକ କ୍ଷମତା ପାଇଁ ଆତ୍ମସ୍ୱାଭିମାନକୁ ବିକି ଦେଇଛନ୍ତି କି ବିଜେଡି ନେତା? ଦେଖିଲେ ତ ଏହି ଭିଜୁଆଲକୁ, ଏ ହେଉଛି ଶଙ୍ଖ ଭବନର ଉଦ୍ଘାଟନ ସମୟର ଦୃଶ୍ୟ। ଆଉ ମଞ୍ଚ ଉପରେ ଅଛନ୍ତି ଦଳର ହାଇକମାଣ୍ଡ। ହେଲେ କେମିତି କୋରେ ବିଧାୟକ ଅଶୋକ ବଳଙ୍କୁ ବ୍ୟବହାର କରୁଛନ୍ତି ଖୋଦ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ? ବାରମ୍ବାର ତାଙ୍କ ହାତ ଧରି ଟାଣି ଆଣୁଛନ୍ତି। ଆଉ ଜଣେ ଲୋକ ପ୍ରତିନିଧିଙ୍କୁ ସଂଗଠନ ସମ୍ପାଦକଙ୍କର ଏଭଳି ବ୍ୟବହାରକୁ ନେଇ ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି। ଆଉ ଥରେ ନଜର ପକାନ୍ତୁ ଏହି ଭିଜୁଆଲକୁ। ଦଳର ଅନ୍ୟ ନେତାମାନେ ମଞ୍ଚ ଉପରେ ଛିଡ଼ା ହୋଇ ରହିଥିବା ବେଳେ ଅଶୋକ ବଳଙ୍କ ପ୍ରତି ଏତେ ଅସହିଷ୍ଣୁ ମନୋଭାବ କାହିଁକି? ଆଉ ଏହି ଫଟୋ ଉପରେ ନଜର ପକାନ୍ତୁ, ଯାହାକି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଫଟୋରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ରାଉରକେଲା ବିଧାୟକ ବରିଷ୍ଠ ବିଜେଡି ନେତା ଶାରଦା ନାୟକ। ଆଉ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇ ସେ ଫଟୋ ଉଠାଇବା ସମୟରେ ଆଉ ଏହି ଭିଜୁଆଲ ଅନେକ କିଛି କଥା କହୁଛି। ଅନ୍ୟ ନେତାମାନେ ଉପସ୍ଥିତ ଥିବାବେଳେ ଶାରଦା ନାୟକଙ୍କୁ ଏମିତି ବ୍ୟବହାର କ'ଣ ପାଇଁ, ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଯାଜପୁର ବିଧାୟକ ତଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଜେଡି ରାଜନୀତିର ନୂଆ ପାୱାର କରିଡର। ହେଲେ ନେତାଙ୍କ ପ୍ରତି ତାଙ୍କର ଏଭଳି ବ୍ୟବହାର ନୂଆ ନୁହେଁ। ଏହା ପୂର୍ବରୁ ଦଳର ବରିଷ୍ଠ ନେତାଙ୍କୁ ମଞ୍ଚ ଉପରୁ ଠେଲି ବାହାରକୁ ଆଣିବାର କଳଙ୍କ ମଧ୍ୟ ତାଙ୍କ ନାଁରେ ଅଛି। ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ହେଉଛି କିଛି ଦିନ ତଳେ ଜୟପୁରରେ ହେଉଥିବା ଏକ କାର୍ଯ୍ୟକ୍ରମର, ଯେଉଁଥିରେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରବି ନନ୍ଦକୁ କେମିତି ଠେଲି ଠେଲି ମଞ୍ଚ ବାହାରକୁ ନେଇ ଆସୁଛନ୍ତି ଖୋଦ ସଂଗଠନ ସମ୍ପାଦକ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଏମିତି ବାଡ଼ ହୁଡ଼ୁଛନ୍ତି ସଂଗଠନ ସମ୍ପାଦକ ଆଉ କାହିଁକି ଚୁପ୍ ହୋଇ ବସୁଛନ୍ତି ଦଳର ଅଧିକାଂଶ ନେତା? ଏହାକୁ ନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। କୋରେଇରୁ ସନ୍ତୋଷ ସାହୁ, ଜୟପୁରରୁ ମନୋଜ ଦାସଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।